ସମସ୍ତ ପ୍ରକାର ଅର୍ବୁଦ ଲକ୍ଷଣ ଦେଖାନ୍ତି। ମସ୍ତିଷ୍କ ଅଂଶ ଭେଦରେ ଅଲଗା ହୁଏ। ମୁଣ୍ଡ ବ୍ୟଥା, ବାତ ମାରିବା, ଦୃଷ୍ଟିଦୋଷ, ବାନ୍ତି ଏବଂ ମାନସିକ ପରିବର୍ତ୍ତନ ଭଳି ଲକ୍ଷଣ ପ୍ରକାଶ ହେଉଥିବା ଏହି ମସ୍ତିଷ୍କ ଅର୍ବୁଦର ଚିକିତ୍ସା ସମ୍ପର୍କରେ ଜାଣିବା ଆସନ୍ତୁ। ଯଦି ବ୍ରେନ୍ ଟ୍ୟୁମର ଅପରେସନ୍ କରିବା ପାଇଁ ଦରକାର, ସେଥିପାଇଁ ମୁଖ୍ୟତଃ 5-6 ଇକ୍ୱିପମେଣ୍ଟ ଯେଉଁଟା ନିହାତି ଦରକାର, ଯେଉଁଟାକି ଆମର ପେଟ ଅପରେସନ୍ କିମ୍ବା ଅନ୍ୟ କୌଣସି ଅପରେସନ୍ ଦରକାର ପଡ଼େ ନାହିଁ, ସେଇଟା ହେଲା ଯେମିତି ଆମେ କହେ ଅପରେସନ୍ରେ ଭଲ ଅପରେଟିଂ ଟେବୁଲ୍ଟେ ନିହାତି ଦରକାର। ଦ୍ୱିତୀୟ ହେଲା ଆମର ହାଡ଼ କାଟିବା ପାଇଁ, ଯେଉଁ ସ୍କଲ୍ର ହାଡ଼ଟା କାଟିଲେ ଆମେ ବ୍ରେନ୍ର ଅପରେସନ୍ କରିପାରିବା। କାଟିବା ପାଇଁ ଆଗରୁ ଭଲ ଡ୍ରିଲ୍ ସିଷ୍ଟମ୍ ନଥିଲା, ଆଜିକାଲି ବହୁତ ବଢ଼ିଆ ଡ୍ରିଲ୍ ସିଷ୍ଟମ୍ ଅଛି। ତୃତୀୟ ଜିନିଷ ହେଲା ଆମର ଯେଉଁ ମାଇକ୍ରୋସ୍କୋପ୍, ଆମେ ଯେତେବେଳେ ଅପରେସନ୍ କରୁଛେ ଆଗକାଳେ ମାଇକ୍ରୋସ୍କୋପ୍ ନଥିଲା, ଆଜିକାଲି ଭଲ ଭଲ ମାଇକ୍ରୋସ୍କୋପ୍ ମିଳିଲାଣି। ମାଇକ୍ରୋସ୍କୋପ୍ରେ ଆମେ ଅପରେସନ୍ କଲେ କ'ଣ ଅପରେସନ୍ କରୁଛେ, କେଉଁ ଏରିଆ ଅପରେସନ୍ କରୁଛେ ଦେଖିପାରିବା। ତା ଛଡ଼ା ମାଇକ୍ରୋସ୍କୋପ୍ରେ ଏଭଳିଆ ଫାସିଲିଟି ଅଛି ଯେ ଆମେ କିଛି ଡାଇ ଦେଲେ ଟ୍ୟୁମରଟା ଆମେ ଭଲ ଭାବରେ ଦେଖିପାରିବା। ଆଉ ଆମେ ଯେତେବେଳେ ବ୍ରେନ୍ ଅପରେସନ୍ କରୁଛେ, ବ୍ରେନ୍ର ଟ୍ୟୁମରଟା ବହୁତ ଡିପ୍ ଥାଇପାରେ, ସେଇଟା ସହଜ ଦେଖାଯିବନି। ଆମେ ଯଦି ତାକୁ ଅପରେସନ୍ କରିବାକୁ ଚେଷ୍ଟା କରିବା, ତାହେଲେ ଆମେ ନର୍ମାଲ୍ ଆଉ ଭଲ ବ୍ରେନ୍ ଯେଉଁଟାକି ଇଲୋକ୍ୱେଣ୍ଟ ବ୍ରେନ୍, ତାକୁ ମଧ୍ୟ ବେଳେବେଳେ କାଟିବା ଦରକାର। ତାକୁ ଆଭଏଡ଼ କରିବା ପାଇଁ ଆଜିକାଲି ଅଲ୍ଟ୍ରାସାଉଣ୍ଡ, ଇଣ୍ଟ୍ରାପ୍ରିଟର ଅଲ୍ଟ୍ରାସାଉଣ୍ଡ, ଆଉ ଆମର ଯେଉଁ କୁହନ୍ତି ନାଭିଗେସନ୍ ସିଷ୍ଟମ୍, ସେଇଟା ମଧ୍ୟ ଓଡ଼ିଶା ଭିତରେ ଆଭେଲେବୁଲ୍ ଅଛି। ଆଉ ଯେତେ ଟର୍ସିଆରୀ କେୟାର ହସ୍ପିଟାଲ୍ ଅଛି, ସବୁଠି ନାଭିଗେସନ୍ ସିଷ୍ଟମ୍ ଆଉ ଇଣ୍ଟ୍ରାପ୍ରିଟର ଅଲ୍ଟ୍ରାସାଉଣ୍ଡ ଦରକାର ପଡ଼ୁଛି। ଡାକ୍ତରୀ ପରୀକ୍ଷା, MRI, CT ସ୍କାନ୍ କରି ରୋଗ ନିର୍ଣ୍ଣୟ କରାଯାଏ। ବାୟୋପ୍ସି ଦ୍ୱାରା କର୍କଟ ସମ୍ପର୍କରେ ଜଣାପଡ଼େ ଏବଂ ଏହାର ଭୟାବହତା ଜଣାପଡ଼ି ସାରିବା ପରେ ଗ୍ରେଡିଂ କରାଯାଏ। ଅପରେସନ୍, ରେଡିଏସନ୍ ଥେରାପି ଓ କେମୋଥେରାପିରେ ଚିକିତ୍ସା କରାଯାଏ। ବ୍ରେନ୍ ଟ୍ୟୁମର ଅପରେସନ୍ ଆମେ କରିଦେଲେ ସେଇଟା କମ୍ପ୍ଲିଟ୍ ନୁହଁ। ଆମେ ତାକୁ କ'ଣ କରୁ, ବ୍ରେନ୍ ଟ୍ୟୁମର ଅପରେସନ୍ କଲେ ଆମେ ତା'ର ଯେଉଁ ସ୍ପେସିମେନ୍ଟା ବାୟୋପ୍ସି ପଠାଯାଉ। ଆମର ଆଜିକାଲି ସବୁ ନ୍ୟୁରୋପାଥୋଲୋଜିଷ୍ଟ ଟର୍ସିଆରୀ କେୟାର ହସ୍ପିଟାଲ ମେଡ଼ିକାଲ କଲେଜରେ ଅଛନ୍ତି, ସେମାନେ ତାକୁ ନିରୂପଣ କରନ୍ତି କ'ଣ ଅଛି, ସେଇଟା ଦେଖିବେ ସେଇଟା କ୍ୟାନ୍ସରସ୍ କି ବିନାଇନ୍ ଟ୍ୟୁମର। ଯଦି ସେଇଟା ବିନାଇନ୍ ଟ୍ୟୁମର ବୋଲି ବାହାରେ, ଯେମିତି ମେନିଜିଓମା ଯେଉଁଟା ଗ୍ରେଡ୍ 1, ତା'ର ଫର୍ଦର ଟ୍ରିଟମେଣ୍ଟ ଆମେ ଯଦି ପୁରା ବାହାର କରିଦେବା, ଆଉ ଫର୍ଦର ଟ୍ରିଟମେଣ୍ଟ ଦରକାର ନାହିଁ। ସେମିତି ଯଦି ଗ୍ରେଡ୍ 1 ଗ୍ଲାୟୋମା ହେଲା, ସେଥିରେ ଆଉ କିଛି ପୁରା ଟ୍ୟୁମର ବାହାର କରିଦେଲେ କିଛି ଆଉ ଦରକାର ପଡ଼ିବନି। କିନ୍ତୁ ଯେଉଁଟା ହାଇ ଗ୍ରେଡ୍ ଗ୍ଲାୟୋମା ବା ମାଲିଗ୍ନାଣ୍ଟ ଆଷ୍ଟ୍ରୋସାଇଟୋମା, ଗ୍ଲାୟୋବ୍ଲାଷ୍ଟୋମା, ଗ୍ରେଡ୍ 2-3 ମେନିଜିଓମା କିମ୍ବା ଅଲଗା ଯେଉଁ ସବୁ କ୍ୟାନ୍ସରସ୍ ଟ୍ୟୁମର ଅଛି, ତା ପାଇଁ ଅପରେସନ୍ ନିଦାନ ହୋଇସାରିଲା ପରେ ଯେତେବେଳେ ମୁଣ୍ଡ ଘାଟି ଶୁଖିଯିବ, ଆମେ ଜେନେରାଲି ତାଙ୍କୁ 15 ଦିନ ପରେ ଡାକୁ, ଷ୍ଟିଚ୍ ବାହାର କରି ଦେଖୁ। ଯଦି ଘା ଶୁଖିଯାଇଥାଏ, ତାହେଲେ ସେଇ ଷ୍ଟେଜ୍ରେ ଯେଉଁଗୁଡ଼ା କ୍ୟାନ୍ସରସ୍, ତା ଦେହରେ ଲାଇଟ୍ ପଡ଼େ ରେଡ଼ିଓଥେରାପି, ଆଉ କେମୋଥେରାପି ମଧ୍ୟ ଦିଆଯିବ। ରେଡ଼ିଓଥେରାପି ଉପରେ ମଧ୍ୟ ବହୁତ ଆଡ଼ଭାନ୍ସ ହେଲାଣି। ଗୋଟେ ହେଲା ଆମେ କୋବାଲ୍ଟ ବେସ୍ ରେଡ଼ିଓଥେରାପି, ଯେଉଁଟାକି 30-40 ଡୋଜ୍ ଦିଆଯାଏ। କିନ୍ତୁ ଆଜିକାଲି ଆଉ ଯେଉଁ ଭେରାଇଟି ରେଡ଼ିଓଥେରାପି ଅଛି, ଯେଉଁଟା କୁହେ ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି, ସେଇଟା ଏକ୍ସ ନାଇଫ୍ ଦ୍ୱାରା କିମ୍ବା ଗାମା ନାଇଫ୍ ଦ୍ୱାରା ଦିଆହେଉଛି। ସେଇଥିରେ ଗୋଟିଏ ସିଙ୍ଗିଲ୍ ଡୋଜ୍ରେ ରେଡ଼ିଓଥେରାପି ଦିଆହେବ, କିନ୍ତୁ ତା'ର ଲିମିଟେସନ୍ ଅଛି। ସବୁ ଟ୍ୟୁମରରେ ଗାମା ନାଇଫ୍ ଥେରାପି, ଏକ୍ସ ନାଇଫ୍ ଥେରାପି ଦେଇହେବନି, କିଛି ଟ୍ୟୁମରରେ ସେଇଟା ସବୁ ଦେଇହେବ। ସେଇ ଯେଉଁଠି ଆମ ଛୋଟିଆ ରହିଗଲା, ରେସିଡୁଆଲ୍ ରହିଲା, କିମ୍ବା ନର୍ଭ ଟ୍ୟୁମର ଯେମିତି ଭେଷ୍ଟୁରାଲ ସ୍ୱାନୋମା ହେଲା, ପିଟ୍ରାଇଟ୍ ଟ୍ୟୁମର ହେଲା, ଏଇଥିରେ ଆମେ ଗାମା ନାଇଫ୍ ଦେଇପାରିବା। ସେଇଭଳିଆ କିଛି ଟ୍ୟୁମର ମଧ୍ୟ କେମୋଥେରାପି ସାଥେ ସାଥେ ଦିଆଯିବ। ବେଳେବେଳେ କେମୋଥେରାପି ଯେତେବେଳେ ରେଡ଼ିଓଥେରାପି ତା ସହିତ ଦିଆଯିବ। ତେଣୁ ତା'ର ନିଦାନ ହୋଇସାରିଲା ପରେ ଯେତେବେଳେ ଆମେ ଜାଣିବା ବିନାଇନ୍ ଟ୍ୟୁମର କି କ୍ୟାନ୍ସରସ୍ ଟ୍ୟୁମର ଓ ମାଲିଗ୍ନାନ୍ ଟ୍ୟୁମର, ସେହି ଅନୁସାରେ କେଉଁ ତା'ର ଗ୍ରେଡ଼ ଅଛି, ଏହିସବୁ ହୋଇସାରିଲା ପରେ ଆମେ ରେଡ଼ିଓଥେରାପି, କେମୋଥେରାପି କିଛି କେସ୍ରେ ଦେବାକୁ ପଡ଼େ, ସେଇଟା ଦିଆଯିବା ଉଚିତ। ଆଉ ତାକୁ ପ୍ରତି 3-3 ବର୍ଷେ ପର୍ଯ୍ୟନ୍ତ ଫଲୋଅପ୍ କରୁ। ଆଉ ବିନାଇନ୍ ଟ୍ୟୁମରର 2 ବର୍ଷ ପରେ ଆଉ ତାକୁ ଫଲୋଅପ୍ କରିବା ଯଦି ଠିକ୍ଠାକ୍ ଥାଏ, ଫଲୋଅପ୍ କରିବା ଦରକାର ପଡ଼ିନାହିଁ। କିନ୍ତୁ ମାଲିଗ୍ନାଣ୍ଟ ଟ୍ୟୁମରର ଫଲୋଅପ୍ କରି, କାରଣ ତା'ର ପ୍ରୋଗ୍ନୋସିସ୍ ସେତେ ଭଲ ନୁହେଁ, ତା ପାଇଁ ରେଗୁଲାରଲି ଫଲୋଅପ୍ କରିବା ନିହାତି ଦରକାର। ସମସ୍ତ ଚିକିତ୍ସା ସତ୍ତ୍ୱେ ଡାକ୍ତରଖାନାରୁ ଯିବା ପରେ ମଧ୍ୟ ନିୟମିତ ବିଶେଷଜ୍ଞଙ୍କ ପରାମର୍ଶ ଆବଶ୍ୟକ ହୋଇଥାଏ। ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ଏ ଦିଗରେ ଦାୟିତ୍ୱବାନ ହେବା ଜରୁରୀ।